ଖାଦ୍ୟ ପାଇଁ ଗାଁରେ ପଶୁଛି ଭାଲୁ। ସିସିଟିଭିରେ କଏଦ ହେଲା ଚିତ୍ର। ଧୀରେ ଧୀରେ ଜଙ୍ଗଲ କ୍ଷୟ ହୋଇ ଆସୁଥିବା କାରଣରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ସହରାଭିମୁଖୀ ହେଉଛନ୍ତି ଜଙ୍ଗଲୀ ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଉମରକୋଟ ପୌରାଞ୍ଚଳର 1 ନମ୍ବର ୱାର୍ଡ ଦରଗାଗୁଡ଼ା ଗ୍ରାମରେ ଏକ ଭାଲୁ ବୁଲୁଥିବାର ଦୃଶ୍ୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ୟୁଭି 4 ନମ୍ବର ଦରଗାଗୁଡ଼ା ଗ୍ରାମର ବରୁଣ ମଣ୍ଡଳଙ୍କ ଘରେ କିଏ ନଥିବା ସମୟରେ ତାଙ୍କ ରୋଷେଇ ଘରେ ଏକ ଭାଲୁ ପଶି ଯାଇଥିଲା। ସେମାନେ ଘରକୁ ଆସିବା ପରେ ଭାଲୁକୁ ଦେଖି ଭୟରେ ଚିତ୍କାର କରିବା ସମୟରେ ଭାଲୁ ତାଙ୍କ ଛୋଟ ଝିଅ ଉପରେ ଆକ୍ରମଣ କରିଥିଲା। କିନ୍ତୁ କୌଶଳ କ୍ରମେ ବରୁଣ ମଣ୍ଡଳ ଝିଅକୁ ନେଇ ସୁରକ୍ଷିତ ଭାବେ ଉଦ୍ଧାର କରିଦେଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମ ଲୋକ ମିଶି ବାଣ ଫୁଟେଇ ସେଠାରୁ ଭାଲୁକୁ ତଡ଼ି ଦେଇଥିଲେ। କିନ୍ତୁ କିଛି ଘଣ୍ଟା ପରେ ଭାଲୁ ପୁନର୍ବାର ଗ୍ରାମ ଭିତରକୁ ଆସି ଅନେକ ଲୋକଙ୍କ ଘର ବାହାରେ ଥିବା ଜିନିଷକୁ ଓଲଟପାଲଟ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମ ଲୋକ କହିବା ଅନୁସାରେ, ଭାଲୁ ଆଖପାଖ କୌଣସି ଜାଗାରେ ଲୁଚି ରହୁଛି। ରାତିରେ ପୁନର୍ବାର ଖାଦ୍ୟ ପାଇଁ ଗ୍ରାମକୁ ଆସୁଛି। ଭାଲୁକୁ ନେଇ ଏବେ ଆତଙ୍କରେ ଅଛନ୍ତି ଗ୍ରାମବାସୀ।